ବାଗଦେବୀ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି। ତେବେ ପ୍ରଥମ ଭଳି ଆଜି ମଧ୍ୟ ଆଜିର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ଏଠାରେ ଆମେ ଡିସକସନ୍ କରିବା ଏବଂ ଏହି କରେଣ୍ଟ ଆଫେୟାର ଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଉପଯୋଗୀ ଅଟେ ଏବଂ ଏଥିରୁ ହିଁ ସମସ୍ତ କୋଶ୍ଚିନ୍ ଆସିବ। ହ୍ୱିଚ୍ ଅଫ୍ ଦି ଫଲୋଇଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଲଞ୍ଚ ଇ ଗ୍ୟାଜେଟ୍ ପୋର୍ଟାଲ୍ ଫର୍ ଅଲ୍ ଗ୍ୟାଜେଟ୍ ନୋଟିଫିକେସନ୍। ତାହେଲେ ସମସ୍ତ ଗ୍ୟାଜେଟ୍ ନୋଟିଫିକେସନ୍ ପାଇଁ କେଉଁ ଭାରତର ରାଜ୍ୟ ଗ୍ୟାଜେଟ୍ ପୋର୍ଟାଲ୍ ଲଞ୍ଚ କରିଛି ଇ ଗ୍ୟାଜେଟ୍ ପୋର୍ଟାଲ୍? ନା ଆମ ଓଡ଼ିଶା ଏବେ ରିସେଣ୍ଟଲି ଲଞ୍ଚ କରିଛି ଇ ଗ୍ୟାଜେଟ୍ ପୋର୍ଟାଲ୍। ରିସେଣ୍ଟଲି ହ୍ୱିଚ୍ ଅଫ୍ ଦି ଫଲୋଇଂ କମ୍ପାନୀ ହାଜ୍ ଆକ୍ୱେର୍ଡ ରିସ୍କ ରେକନ୍ ଟୁ ଷ୍ଟ୍ରେଥେନ୍ ଇଟ୍ସ ସାଇବର ସିକ୍ୟୁରିଟି ଫଣ୍ଡ? ନା ମାଷ୍ଟର କାର୍ଡ଼। ତାହେଲେ ମାଷ୍ଟର କାର୍ଡ଼ କମ୍ପାନୀ ଏବେ ରିସେଣ୍ଟଲି ଆକ୍ୱେର୍ଡ କରିଛି ରିସ୍କ ରେକନ୍କୁ, ଯାହାଫଳରେ କି ସାଇବର ସିକ୍ୟୁରିଟି ଫଣ୍ଡ ପାଇଁ। ଠିକ୍ ଅଛି, ତାହେଲେ ରାଇଟ୍ ଆନ୍ସର ହେବ ମାଷ୍ଟର କାର୍ଡ଼। ରିସେଣ୍ଟଲି ଜୋରାନ ଜେବ ରିଜାଇନ୍ସ ଆଜ୍ ଦି ପ୍ରାଇମ୍ ମିନିଷ୍ଟର ଅଫ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ କଣ୍ଟ୍ରି? ତାହେଲେ ଜୋରାନ ଜେବ ଏବେ ଯେଉଁ ରିଜାଇନ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟରରୁ, ତାହେଲେ ସେ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଥିଲେ? ନା ନର୍ଥ ମାକଡୋନିଆ, ନର୍ଥ ମାକଡୋନିଆର ସେ ପ୍ରାଇମ୍ ମିନିଷ୍ଟର ଥିଲେ। ପିଏମ୍ ମୋଦି ପେଜ୍ ଟ୍ରାଇବ୍ୟୁଟ୍ ଟୁ ସାବିତ୍ରୀବାଈ ଫୁଲେ ଅନ୍ ହର ବାର୍ଥଡେ। ହ୍ୱିଚ୍ ଅଫ୍ ଦି ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ ଏବାଉଟ୍ ଟୁ ସାବିତ୍ରୀବାଈ ଫୁଲେ? ତାଙ୍କ ତାହେଲେ ଏଇ ସମସ୍ତ ଏଠାରେ ଯେଉଁ ଅପ୍ସି ଅପ୍ସନ୍ ଏ ବି ସି ଏଠାରେ ସବୁଯାକ ଅପ୍ସନ୍ ଏଠାରେ କରେକ୍ଟ ଅଛି। ଠିକ୍ ଅଛି, କେ ଭି ଆଇ ସି ଓପନ୍ ଫାଷ୍ଟ ସିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଣ୍ଡିଆନ୍ ଷ୍ଟେଟ୍ ଟୁ ବୁଷ୍ଟ ପେଟୋଲା ଶାଢ଼ୀ ପ୍ରଡ଼କ୍ସନ୍? ତାହେଲେ ପାତଲ ଶାଢ଼ୀ ପ୍ରଡ଼କ୍ସନ୍ ପାଇଁ, ପାତଲ ଶାଢ଼ୀ ପ୍ରଡ଼କ୍ସନ୍ ପାଇଁ କେଉଁ ଭାରତର ରାଜ୍ୟ ଏବେ ଯେଉଁ ରହିଛି ସିଲ୍କ ପ୍ରୋସେସିଂ ପ୍ଲାଣ୍ଟକୁ ବୁଷ୍ଟ କରୁଛି? ନା ଗୁଜୁରାଟ, ତାହେଲେ ଗୁଜୁରାଟ ଏବେ ବୁଷ୍ଟ କରୁଛି। ହୁ ଏମଙ୍ଗ ଦି ଫଲୋଇଂ ବ୍ୟାଗ୍ସ ବେଷ୍ଟ ମେନ୍ସ ପ୍ଲେୟାର ଟାଇଟଲ୍ ଆଟ୍ ଦୁବାଇ ଗ୍ଲୋବ ସକର ଆୱାର୍ଡ? ତାହେଲେ କ୍ରିଷ୍ଟିଆନୋ ରୋନାଲ୍ଡ ହେଲା ରାଇଟ୍ ଆନ୍ସର। ମାନବ ଠାକର ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ସ୍ପୋର୍ଟ୍ସ? ତାହେଲେ ମାନବ ଠାକର କେଉଁ ଖେଳ ଖେଳନ୍ତି? ଟେବୁଲ୍ ଟେନିସ୍ ଖେଳନ୍ତି ମାନବ ଠାକର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଏ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା। ଦି ସେକେଣ୍ଡ ଟଲେ ଷ୍ଟାଚ୍ୟୁ ଅଫ୍ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇନ୍ ଦି ୱାର୍ଲଡ ହାଜ୍ ବିନ୍ ଅନଭେଲ୍ଡ ଆଟ୍ ଡ୍ୟାସ୍? ତାହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଟା କେଉଁଠି ଅନଭେଲ୍ଡ ହୋଇଛି? ନା ଅହମ୍ମଦାବାଦଠାରେ ହୋଇଛି, ଯେଉଁଟାକି ୱାର୍ଲଡରେ ସେକେଣ୍ଡ ଟଲେଷ୍ଟ ଷ୍ଟାଚ୍ୟୁ ଅଟେ। ହୁ ଏମଙ୍ଗ ଦି ଫଲୋଇଂ ହାଜ୍ ଲଞ୍ଚଡ୍ ମେରିଦିଲ୍ଲୀ ମେରା ସୁଝାବ କମ୍ପାନୀ? ତାହେଲେ ମେରିଦିଲ୍ଲୀ ମେରି ସୁଝାବ କମ୍ପାନୀ କିଏ ଏବେ ରିସେଣ୍ଟଲି ଲଞ୍ଚ କରିଛି? ଶ୍ରୀମତୀ ଇରାନୀ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଣ୍ଡ MOU ୱିଥ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ଇ କମର୍ସ କମ୍ପାନୀ ଫର୍ ସେଲିଂ ଦି ପ୍ରଡ଼କ୍ଟସ୍ ମେଡ୍ ବାଇ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଣ୍ଡର ଦିନ୍ ଦୟାଲ ଅନ୍ତ୍ୟୋଦୟ ଯୋଜନା ନ୍ୟାସନାଲ ଅର୍ବାନ୍ ଲାଇଭହୁଡ଼ସ୍ ମିଶନ? ତାହେଲେ ଏବେ ଫ୍ଲିପକାର୍ଟ କମ୍ପାନୀ ଏଇଟାକୁ କ'ଣ କରିଛି, ଏବେ ଇଏ କରିଛି। ଠିକ୍ ଅଛି, ତାହେଲେ ଫ୍ଲିପକାର୍ଟ କମ୍ପାନୀ ହେଲା ଏଠାରେ ରାଇଟ୍ ଆନ୍ସର। ତାହେଲେ ଫ୍ଲିପକାର୍ଟ କମ୍ପାନୀ ସହିତ ଆମ ଭାରତ ସରକାର ଏବେ ସାଇନ୍ କରିଛି, MOU ସାଇନ୍ କରିଛି। ତାହେଲେ ଅଭିନବ କୁମାର ହାଜ ରିସେଣ୍ଟଲି ଗଟ୍ ଏକ୍ସଟେନ୍ସନ୍ ଆଜ୍ IG ଅଫ୍ ହ୍ୱିଚ୍ ପାରାମିଲିଟ୍ରି ଫୋର୍ସ? ତାହେଲେ ସେ IGକୁ ଏବେ ସ୍ଥାନାନ୍ତରିତ ହୋଇଛନ୍ତି ବା IG ଯେଉଁ ହୋଇଛନ୍ତି, ତାହେଲେ ସେ କେଉଁ ପାରାମିଲିଟାରୀ ଫୋର୍ସରେ ହୋଇଛନ୍ତି? ନା BSF ପାରାମିଲିଟାରୀ ଫୋର୍ସରେ ହୋଇଛନ୍ତି, IG ହୋଇଛନ୍ତି। ତାହେଲେ BSF ପାରାମିଲିଟାରୀ ଫୋର୍ସରେ IG ହୋଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ମଧ୍ୟ ମନେ ରଖିଥାନ୍ତୁ। ତାହେଲେ ଆଜି ପାଇଁ ଏତିକି, ଯଦି ଭିଡ଼ିଓ ଭଲ ଲାଗିଥିଲା ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବିଦାୟ ଦିଅନ୍ତୁ, ଧନ୍ୟବାଦ।